ମୁଜାଫରନଗର ଘଟଣାର ପୁନରାବୃତ୍ତି। ଏଠି ବି ଜଣେ ମହିଳାଙ୍କୁ ହତ୍ୟା କରାଯାଇଛି। ଏଠି ବି ତାଙ୍କ ଦେହକୁ ଟିକ୍ ଟିକ୍ କରି କାଟି ଦେଇଛି ଦୁର୍ବୃତ୍ତ। ଘଟଣା ଆଜିର ନୁହଁ, ପାଖାପାଖି ଗୋଟିଏ ବର୍ଷ ତଳର। ମହିଳାଙ୍କୁ ହତ୍ୟା କରିବା ପରେ ମୃତଦେହକୁ ପିସ୍ ପିସ୍ କରିଛି ସେ। ଗୋଟିଏ ପ୍ଲାଷ୍ଟିକ୍ ଡ୍ରମ୍‌ରେ ଏହାକୁ ରଖି ସହର ଛାଡ଼ି ଫେରାର ହୋଇଯାଇଛି ଦୁର୍ବୃତ୍ତ। ଘଟଣାର 18 ମାସ ପରେ ପୁଲିସ ପାଇଛି ମୃତ୍ୟୁର ସୁରା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, 18 ମାସର ବ୍ୟବଧାନ ପରେ ପୁଲିସ କେମିତି ପାଇଲା ଘଟଣା ରକ୍ଷ? ଏ ବାବଦରେ ଜାଣିବାକୁ ଆମକୁ ଫେରିବାକୁ ପଡ଼ିବ ଅତୀତକୁ, 2021 ମସିହା ମେ ମାସକୁ। 35 ବର୍ଷ ବୟସ୍କା ମୃତକା ହେଉଛନ୍ତି ଶକୁନ୍ତଳା, ଯାହାଙ୍କୁ ଋଷି ନାମକ ଜଣେ ଯୁବକ ହତ୍ୟା କରିଥିବା ପୁଲିସ ସନ୍ଦେହ କରୁଛି। ବିଶାଖାପଟ୍ଟନମ ମଧୁରୱାଡ଼ାର ବିକାଲଙ୍ଗୁଲା କଲୋନୀରେ ରମେଶ ନାମକ ଜଣେ ବ୍ୟକ୍ତିଙ୍କ ଭଡ଼ା ଘରେ ରହୁଥିଲା ଋଷି, ବୟସ ମାତ୍ର 33 ବର୍ଷ। ଏଠାରେ ଥିବା ଏକ ୱେଲ୍ଡିଂ ଦୋକାନରେ କାମ କରୁଥିଲା ଋଷି। ଉକ୍ତ ଘରେ ତାଙ୍କ ପତ୍ନୀ ଓ ଝିଅଙ୍କ ସହ ରହୁଥିଲେ, କିନ୍ତୁ ଗର୍ଭବତୀ ପତ୍ନୀ ଗାଁକୁ ଯାଇଥିବା ବେଳେ ଋଷି ଶକୁନ୍ତଳାଙ୍କୁ ଘରକୁ ଆଣିଥିଲେ। ଘଟଣା ଦିନ ରାତିରେ କୌଣସି କାରଣରୁ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା ଏବଂ ସେ ସେହି ରାତିରେ ଶକୁନ୍ତଳାଙ୍କୁ ହତ୍ୟା କରିଥିଲେ। ହତ୍ୟା ପରେ ପାଖରେ ଥିବା ଏକ ପ୍ଲାଷ୍ଟିକ୍ ଡ୍ରମ୍‌ରେ ମୃତଦେହ କାଟି ରଖିଥିଲେ ଋଷି। ହଠାତ୍ ଗୋଟିଏ ଦିନ ସକାଳୁ ପତ୍ନୀକୁ ଦେଖା କରିବା ବାହାନାରେ ସୀତାମ୍ପେଟା ଯାଉଥିବା କହି ସହର ଛାଡ଼ିଥିଲେ, ଆଉ ସେହି ଦିନଠାରୁ ତାଙ୍କର ଅତାପତା ନଥିଲା। ଦୀର୍ଘଦିନ ଘର ଖାଲି ପଡ଼ିଥିବାରୁ ନିକଟରେ ସଫେଇ କରୁଥିଲେ ରମେଶ, ଆଉ ସଫେଇ ବେଳେ ଡ୍ରମ୍ ଭିତରୁ ଦୁର୍ଗନ୍ଧ ବାହାରିଥିଲା। ପୁଲିସକୁ ଖବର ଦିଆଯିବା ପରେ ଏବେ ସତ ସାମ୍ନାକୁ ଆସିଛି। ପୁଲିସ କହିଛି ମୃତ ଶକୁନ୍ତଳାଙ୍କ ବୟସ ପାଖାପାଖି 35 ବର୍ଷ ଆଉ ଉଚ୍ଚତା 4 ଫୁଟ୍ 5 ଇଞ୍ଚ ହେବ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବା ପରେ ଋଷିଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ନମସ୍କାର, ଜୟ ଜଗନ୍ନାଥ। ଆମର ଶରୀର ନାକର ଆଲର୍ଜି, ଡଷ୍ଟ ଆଲର୍ଜି, ପଲେନ ଆଲର୍ଜି, ସ୍ଲିପ୍ ଆପିନିଆ ହେଲେ ଏକ ସାଧାରଣ ପ୍ରୋବ୍ଲେମ। ଆସନ୍ତୁ ମୋ ସହିତ 6:30ରୁ 7 ଭିତରେ ଆର୍ଗସ୍ ନ୍ୟୁଜ୍ର ହେଉଥିବା ଯୋଗଶକ୍ତି କାର୍ଯ୍ୟକ୍ରମକୁ ଆମ ସହିତ କରନ୍ତୁ ଏବଂ ଶ୍ୱାସ ରୋଗରୁ ମୁକ୍ତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।